ହେଲେ ଫ୍ରେଣ୍ଡସ୍ ଦେଖନ୍ତୁ ବାବୁ ଏଠି ପଢ଼ୁଛି, ବାବୁର ଏଇଟା ଷ୍ଟଡି ଟାଇମ୍, ବାବୁ ଲେଖୁଛି କ୍ୟାପିଟାଲ୍ ଲେଟର୍ ଏ। ବାବୁ ଏଇଟା କ'ଣ ଲେଖୁଛୁ? ଧାନ ଏ ଲେଖୁଛୁ। ଭେରି ଗୁଡ୍, ଗୁଡ୍ ବଏ ବାବା। ବାବୁ କେମିତି ଏ ଲେଖୁଛି, କେତେ ସୁନ୍ଦର ଭାବରେ। ଜଷ୍ଟ ଟୁ ଇୟର୍ସ ଫ୍ରେଣ୍ଡ, ଏବେ ଧୀରେ ଧୀରେ ଲେଖିବା ଷ୍ଟାର୍ଟ କରିଛି। ସେ ଏ ଠାରୁ ଏଚ୍ ଯାଇକି ଲେଖୁଛି, ଏ ଠାରୁ ଏଚ୍ ଯାଇକି ଲେଖୁଛି। ଫ୍ରେଣ୍ଡସ୍, ଗୋଟେ ଗୋଟେ ଲେଟର୍ ମୁଁ ତାକୁ ଦେଉଛି ପ୍ରାକ୍ଟିସ୍ ପାଇଁ। ବାବୁ ତୁ ପାଠ ପଢ଼ିବୁ, ଭଲ ମଣିଷ ହେବୁ। ଗୁଡ୍ ବଏ ବାବା, ସବୁବେଳେ ପାଠ ପଢ଼ିବୁ। ହଁ।